दुबईରୁ ଆସିଛି ଅତ୍ୟନ୍ତ ଦୁଃଖ ଖବର। ଏସିଆ କପ୍ ମଝିରେ ଟିମ୍ ଇଣ୍ଡିଆ ଉପରେ ଭାଙ୍ଗି ପଡ଼ିଛି ଏକ ଦୁଃଖର ପାହାଡ଼। ଭାରତର ସବୁଠାରୁ ବଡ଼ ଅସ୍ତ୍ର ଏସିଆ କପ୍ରୁ ବାହାରି ଯାଇଛି। ଗୋଟିଏ ଆଘାତ ସମଗ୍ର ଟିମ୍ ଇଣ୍ଡିଆକୁ ଦୋହଲାଇ ଦେଇଛି। ଟିମ୍ ଇଣ୍ଡିଆର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏହି ଖେଳାଳି ଜଣେ ଖେଳାଳି ନୁହେଁ, ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ହିରୋ ଥିଲେ। ବାଂଲାଦେଶ ବିପକ୍ଷ ମ୍ୟାଚ୍ ପୂର୍ବରୁ କୋଚ୍ ଓ ଅଧିନାୟକ ବଡ଼ ସଙ୍କଟରେ ପଡ଼ିଛନ୍ତି। ଏବେ ପ୍ଲେଇଂ 11 ଗଠନ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଯେଉଁ ଭୟ ଥିଲା ଶେଷରେ ତାହା ସତ ହୋଇଛି। ନମସ୍କାର କ୍ରିକେଟ ପ୍ରେମୀମାନେ, ପାକିସ୍ତାନ ବିପକ୍ଷରେ ଧମାକାଦାର ଜିତ୍ର ଏକପଟେ ଉତ୍ସବର ମାହୋଲ ଥିବାବେଳେ ଅନ୍ୟପଟେ ଜିତ୍ର ଜୋସ୍ରେ ଟିମ୍ ଇଣ୍ଡିଆ ସୁପର 4 ଫାଇନାଲ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା। କିନ୍ତୁ ଦୁବାଇରୁ ଆସିଥିବା ଏକ ଅତ୍ୟନ୍ତ ଦୁଃଖଦ ଖବର ଟିମ୍ ଇଣ୍ଡିଆ ଓ କୋଟି କୋଟି ପ୍ରେମୀଙ୍କୁ ଗଭୀର ଦୁଃଖରେ ଡୁବାଇ ଦେଇଛି। ଗୋଟିଏ ଆଘାତ ସମଗ୍ର ଟିମ୍ ଇଣ୍ଡିଆକୁ ଦୋହଲାଇ ଦେଇଛି। ଏହି ଖେଳାଳି ଜଣେ ଖେଳାଳି ନୁହେଁ, ବରଂ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ହିରୋ ଥିଲେ। ବାଂଲାଦେଶ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ କୋଚ୍ ଓ ଅଧିନାୟକ ବଡ଼ ସଙ୍କଟରେ ପଡ଼ିଛନ୍ତି। ଯେଉଁ ଭୟ ଥିଲା ଶେଷରେ ତାହା ସତ୍ୟ ହୋଇଛି। ହଁ ବନ୍ଧୁଗଣ, ଆମେ କଥା ହେଉଛୁ ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟ୍ସମ୍ୟାନ୍ ସୁମନ ଗିଲଙ୍କ ବିଷୟରେ। ମ୍ୟାଚ୍ରେ ଲାଗିଥିବା ଆଘାତ ଏବଂ ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ବଡ଼ ମୁଣ୍ଡବିନ୍ଧା ହୋଇଛି। ପ୍ରାରମ୍ଭରେ ଲାଗୁଥିଲା ଯେ ଆଘାତଟି ସାମାନ୍ୟ, କିନ୍ତୁ ଏବେ ମେଡିକାଲ ରିପୋର୍ଟ ସ୍ପଷ୍ଟ କରିଛି ଯେ ସୁମନ ଗିଲ୍ ଏସିଆ କପ୍ର ବାକି ମ୍ୟାଚ୍ଗୁଡ଼ିକରୁ ବାହାରି ଯାଇଛନ୍ତି। ସୁମନ ଗିଲ୍ କେବଳ ଜଣେ ଖେଳାଳି ନୁହେଁ, ବରଂ ଟିମ୍ ଇଣ୍ଡିଆର ମେରୁଦଣ୍ଡ ଥିଲେ। ତାଙ୍କର ନିରନ୍ତରତା, ତାଙ୍କର ଶ୍ରେଣୀ ଓ ବଡ଼ ମ୍ୟାଚ୍ର ପ୍ରଦର୍ଶନ କରିବାର କ୍ଷମତା ତାଙ୍କୁ ସବୁଠାରୁ ବଡ଼ ହିରୋ କରିଥିଲା। ତାଙ୍କର ଅନୁପସ୍ଥିତିରେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ତେବେ ସୁମନ ଗିଲ୍ଙ୍କ ବାହାରିଯିବା କାରଣରୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ କୋଚ୍ ଗୌତମ ଗମ୍ଭୀର ଅସୁବିଧାରେ ପଡ଼ିଯାଇଛି। ବାଂଲାଦେଶ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ତାଙ୍କର ପ୍ଲେଇଂ 11 ଗଠନ କରିବା ଏବେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଟିମ୍ ଇଣ୍ଡିଆ ପାଖରେ ସୁମନ ଗିଲ୍ ପରି ଅଭିଜ୍ଞ ଓପନିଂ ବ୍ୟାଟ୍ସମ୍ୟାନ୍ ନାହାନ୍ତି। ତାଙ୍କ ସ୍ଥାନ କିଏ ନେବ, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଟିମ୍ ଇଣ୍ଡିଆ କ'ଣ କୌଣସି ଯୁବ ବ୍ୟାଟ୍ସମ୍ୟାନ୍ଙ୍କୁ ସୁଯୋଗ ଦେବ, ନା ବ୍ୟାଟିଂ ଅର୍ଡରର କୌଣସି ବଡ଼ ପରିବର୍ତ୍ତନ କରିବ? ଏହି ଆଘାତ ଟିମ୍ ଇଣ୍ଡିଆର ସନ୍ତୁଳନକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ଯେଉଁ ଟିମ୍କୁ ଦେଖି ପାକିସ୍ତାନ ଓ ଅନ୍ୟ ଟିମ୍‌ଗୁଡ଼ିକର ପରିସ୍ରା ବାହାରୁଥିଲା, ଏବେ ସେହି ଟିମ୍ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଏହି ଖବର ସମଗ୍ର ଦେଶକୁ ନିରାଶରେ ପକାଇ ଦେଇଛି। କିନ୍ତୁ ଆମେ ଆଶା କରୁଛୁ ଯେ ଟିମ୍ ଇଣ୍ଡିଆ ଏହି କଠିନ ସମୟରେ ଏକଜୁଟ ହୋଇ ତାଙ୍କର ହିରୋ ସୁମନ ଗିଲ୍ଙ୍କ ପାଇଁ ଏସିଆ କପ୍ ନିଶ୍ଚିତ ଜିତିବ। ଟିମ୍ ଇଣ୍ଡିଆ ପାଇଁ ଆପଣଙ୍କ ପ୍ରାର୍ଥନା ବହୁତ ଜରୁରୀ, ତେଣୁ ଆପଣ ପ୍ରାର୍ଥନା କରନ୍ତୁ ଓ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାନ୍ତୁ ଯେ ସୁମନ ଗିଲ୍ଙ୍କ ସ୍ଥାନରେ କେଉଁ ଖେଳାଳି ନେଇପାରିବେ। ଟିମ୍ ଇଣ୍ଡିଆ ପାଖରେ କ'ଣ ସତରେ ଏପରି କୌଣସି ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯିଏ ସୁମନ ଗିଲ୍ଙ୍କ ଅଭାବକୁ ପୂରଣ କରିପାରିବେ? ଆପଣଙ୍କ ମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ।